ରାତି ମାନେ ତ ବଳାତ୍କାର। ମୁହଁ ମାଡ଼ି ସେଦିନ ସଂକ୍ରାନ୍ତି ରାତିରେ ନିଜ ଭାଗ୍ୟକୁ ନିଜେ ହିଁ ନିନ୍ଦୁଥିଲା କୁଆଁରୀ ଝିଅଟି। ଅଥବା ଯେହେତୁ ସେ ବିଶ୍ୱାସ କରିଥିଲା, ଗାନ୍ଧିଜୀ ଜୀବିତାବସ୍ଥାରେ କହିଥିଲେ, ରାତି ଅଧାରେ ରାମରାଜ୍ୟ ଆସିବ। ହଁ, ଚିହ୍ନା ରାସ୍ତାରେ ଅଗତ୍ୟ ବୁଲାଣି ବୁଲିଲା ବେଳେ ସରକାରୀ ବିରୋଧୀଙ୍କ ଫିକ୍ସିଂ, ରାଜସ୍ୱ ଆଦାୟ, ଚାରି ପ୍ରମୁଖ କରଦାତା ମଦ୍ୟପ ଚତୁର ବଂଶଜ, ସ୍କୁଟିକୁ ଏକୁଟିଆ ପାଇଁ ମାରିଥିଲେ ଶକ୍ତ ଗଇଁଠା। ଏମିତିରେ ଘରୁ ସ୍କୁଟି ଧରି ରାତି 12ଟା ପରେ ସ୍ୱାଧୀନ ଭାରତରେ ନାରୀ ସ୍ୱାଧୀନତାକୁ ପରଖିବାକୁ ବାହାରିଥିଲା ସେ। ବାଁ ଗୋଡ଼ ଭାଙ୍ଗି ସାରିଥାଏ, ମୁହଁରୁ ତିନି ଚାରି ଦାନ୍ତ ବାହାରି ଯାଇଥାଏ ମୁହଁ ମାଡ଼ି ତଳେ ପଡ଼ିବା ହେତୁରୁ। ଶେଷରେ ଶେଷ ବଳ ତକ ବ୍ୟବହାର କରି ଘୁଷୁରି ଘୁଷୁରି ଉଠିବାକୁ ଚେଷ୍ଟା କଲା ସେ। ଅଣ୍ଟାରେ ପୁଣି ଗଇଁଠା। ହଁ, ସରାଇ ସାରିଥାଏ ସେ। କେବଳ ମୁହଁରେ ଧର୍ଷକଙ୍କ ପାଣି ଛଟା ମନେ ଅଛି। ଧର୍ଷଣ। ଚାରିଟା ବଡ଼ ବଡ଼ କାଠଗଡ଼, ଜଣକ ପରେ ଜଣେ ଲଦା ଚାଲିଥାଏ ଦେହ ଉପରେ ତାହାର। ମୁହଁରେ ନିଆଁ ଦେବା ବାକି ରହିଲା ବୋଧେ। ବୁଜି ଆସୁଥିଲା ଆଖିପତା। ବିନା ପ୍ରତିରୋଧର ଲଙ୍ଗଳା ଦେହଟା ଅଣନିଶ୍ୱାସୀ ବାକରୁଦ୍ଧ ହୋଇଥାଏ, ସତେ ଯେମିତି ଜିଇଁଥାଏ ମୃତ। ବୋଧେ କେହି କୁଆଡ଼େ ନାହାନ୍ତି। କ୍ଷୀଣ ସ୍ୱରରେ ଧର୍ଷିତା ଡାକ ଛାଡ଼ିଲା, ମା, ମା। ଓ ମାଙ୍କ ବିସର୍ଜନ ସରିଯାଇଛି। ତଥାପି ଧୈର୍ଯ୍ୟ ହରାଇ ନଥିଲା ସେ। ହାତ ଛାଡ଼ି ନାହାନ୍ତି ବିପଦ ବଳରେ ଚାରି ବନ୍ଧୁ। ରକ୍ତରେ ଓଦା ସରସର ଉପର ସାର୍ଟ, ତଳ ପ୍ୟାଣ୍ଟ, ଅନ୍ତବସ୍ତ ହଳକ। ପୁରୁଷତ୍ୱର ଅବଧି ଥାଏ। କାମୁକ ପୌରୁଷକୁ ଉତ୍ତେଜିତ କରୁଥାଏ ମଦ ନିଶା। ତାପରେ ଧର୍ଷଣ କରୁଥିବା ଶୈତାନ ଶବ ନିଜେ। ଛାତିରୁ ମାଂସ ପୁଳା ପୁଳା ଝୁଣି ସାରିଥାଏ। କେଶରାଶିରୁ ରିବନ ଫିତା କାନ୍ଦୁଥାଏ। ମାସକ ଧର୍ମର କଜ୍ଜଳ ନେଳି ପଡ଼ିଯାଇଥାଏ। ଓଠ, ଓଠ ଥିଲେ ତ ଦାନ୍ତ କାମୁଡ଼ାରେ ଛିନ୍ ବିଛିନ୍। ପିଠି ସାରା ସିଲେଇ ମେସିନ୍ର ଛୁଞ୍ଚି ଗେଞ୍ଜା। ନାହିଁ ପାଖରେ ପୋଡ଼ା ସିଗାରେଟ୍ ବାସ୍ନା। ଜନି ନାହିଁ କି ମୋର? ହଠାତ୍ ଶୁଭିଛି ପୋଲିସ ସାଇରନ୍। ସାଇରନ୍ ଶୁଣି ଗାଡ଼ି ଷ୍ଟାର୍ଟ କରି ଫେରାର ସେମାନେ। ଶୋଷରେ ତଣ୍ଟି ଶୁଖି ଯାଉଥାଏ। ଜୀବନ ଚାଲିଯିବ କି? ଗଡ଼ି ଗଡ଼ି ପାଖ ଡ୍ରେନ୍ ଭିତରକୁ ଓଲଟି ପଡ଼ିଲା ଧର୍ଷିତା। ବିକଳରେ ପିଇ ପକାଇଲା ପଙ୍କ ମିଶା ପାଣି। ହେ ହେ, ପଙ୍କରୁ ପଦ୍ମ ଫୁଟେ କୁଆଡ଼େ। ସାଉଁଟିଲା ବଳ। ଏଥର ସେ ଛିଡ଼ା ହେବ ନ୍ୟାୟ ପାଇଁ। କିନ୍ତୁ ମିଳିଲେ ତ? ସେ ତ ଦଳିତ ନୁହେଁ କି ସଂଖ୍ୟାଲଘୁ ନୁହେଁ। ତା ଅନ୍ତବସ୍ତ୍ରରେ ଧାତୁ ନାହିଁ। ଫରେନ୍ସିକ୍ ରିପୋର୍ଟ ବଦଳିଯିବ। ତାଙ୍କୁ ଟଙ୍କାରେ ଦେହ ବିକା ବେଶ୍ୟା ପ୍ରମାଣିତ କରିଦେବେ। ସରକାର ଗାଦି ହରାଇବା ଡରରେ ଲଢ଼ିବ ବିରୋଧୀ ପାଇବା ଚକ୍କରରେ। କିଏ ବିଶ୍ୱାସ କରିବ? ମା, ବାପା, ଭାଇ, ଭଉଣୀ ଛଡ଼ା ପ୍ରେମିକ? ନା, ଆଦୌ ନୁହେଁ। ଓ ଗୋଟେ ହାତ ଗୋଟେ ଗୋଡ଼ରେ ଡ୍ରେନ୍ ପଦାକୁ ଆସିଲା ସେ। ତାପରେ ସେମିତି ଘୁଷୁରି ଘୁଷୁରି ଚାଲିଲା ସହର ଆଡ଼େ। ବାଟ ସାରା ବଡ଼ ବଡ଼ ନିଅନ୍ ଲାଇଟ୍ ତଳେ ହୋର୍ଡ଼ିଂ, ବେଟି ପଢ଼ାଓ ବେଟି ବଚାଓ ପରି ଅଭିଯାନ। ସେ ଏବେ ସମ୍ପୂର୍ଣ୍ଣ ଲଙ୍ଗଳା। ଛାତି ଅଛି, ଅଛି ଜହ୍ନି, ଅଛି ବଳାତ୍କାରର ସବୁ ଉପାଦାନ। 20-30ଟା ଗାଡ଼ି ଗଲା ପଛେ କାହିଁ କେହି ଅଟକୁ ନାହାନ୍ତି। ଆରେ ଆସ, ମୁଁ ସାହାଯ୍ୟ ମାଗୁନି, ମାଗଣାରେ ଆସ, ବଳାତ୍କାର କର, ଡେରି କାହିଁକି? ରାମରାଜ୍ୟ ଆସିଗଲା କି? ପାଖାପାଖି 4 ଘଣ୍ଟା ମୁଖ୍ୟ ଛକ ଆଖପାଖରେ ବୁଲିଥିଲା ସେ। ତାପରେ ସିନ୍ଦୁର ଫାଟି ନୂଆ ସୂର୍ଯ୍ୟ ଉଦୟ ହେଲା ବେଳକୁ ଅସ୍ତ ହୋଇଯାଇଥିଲା ସେ। ସକାଳୁ ସକାଳୁ ଭିଡ଼ ଜମିଥିଲା। ଶବ ଉପରେ ତିରଙ୍ଗା ଘୋଡ଼ା ହୋଇ। ଆହା, ଭିଡ଼ ଭିତରୁ କିଏ କହୁଥିଲା, ଆରେ ଆମ ସାହି ଅମୁକର ଝିଅ ରେବ, ଇଏ ଭଲ ଝିଅଟା। ସମସ୍ତେ ଭାଗ୍ୟକୁ ନିନ୍ଦୁଥିଲେ, କିନ୍ତୁ କେହି କହୁନଥିଲେ ସରକାରୀ ମଦ ଝିଅଟାକୁ ଖାଇଦେଲା। କେହି କହୁନଥିଲେ ଲ ରେବ, ଲ ଚୁଲି, ଲ ନିଆଁ। ଯେତେଦିନ ଯାଏ ମଦକୁ ଆମେ ପ୍ରଶ୍ରୟ ଦେଉଥିବା, ସେତେଦିନ ଯାଏ ନାରୀ ନିର୍ଯାତନାର ଶିକାର ହେଉଥିବେ।